ଚାଲନ୍ତୁ, ଆଜି ବନେଇବା ଛଣା ମଣ୍ଡା ପିଠା। ସେଥିପାଇଁ ଆମେ କିଛି ଚାଉଳ ନେବା। ଚାଉଳକୁ ଧୋଇକି ଛାଣି ନେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡର କରିନେବା। କରିନେଇକି ଗୋଟେ ପାତ୍ରକୁ ଆମେ ତାକୁ କାଢ଼ି ନେବା। ତାପରେ ଆମେ କଡ଼େଇ ବସେଇବା। କଡ଼େଇରେ ପାଣି ଦେବା। ପାଣି ଫୁଟିଲେ ଆମେ ଚୁରିଥିବା, ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳକୁ, ଅରୁଆ ଚାଉଳକୁ ଆମେ ସେଥିରେ ପକାଇକି ଆମେ ମିକ୍ସ କରିବା। ଆପଣ ଦେଖିପାରୁଥିବେ, ଅଳ୍ପ କିଛି ପକାଇବେ, ମିକ୍ସ କରିବେ। ତାପରେ ଅଳ୍ପ କିଛି ପକାଇବେ, ମିକ୍ସ କରିବେ। ତାପରେ ସମ୍ପୂର୍ଣ୍ଣ ତାକୁ ପକାଇକି ମିକ୍ସ କରିନେବେ। ଦେଖନ୍ତୁ, ଦେଖିପାରୁଛନ୍ତି କେମିତି ମିକ୍ସ କରାଯାଉଛି। ଆପଣ ସେଇ ଅନୁସାରେ ମିକ୍ସ କରିପାରିବେ। ଦେଖନ୍ତୁ, ମିକ୍ସ ହେଲା ପରେ ଆମେ ତାକୁ କ'ଣ କରିବା ନା ଗୋଟେ ପାତ୍ରକୁ କାଢ଼ି ନେବା। କାଢ଼ି ନେଇକି ଏମିତି ଚକୁଟି ଦେବା। ଦେଖନ୍ତୁ ଆପଣ, ଏମିତି ଚକୁଟି ଦେଇକି ଆମେ କ'ଣ କରିବା? ତାକୁ ଛୋଟ ଛୋଟ ଗୋଳା ଆକାରରେ ଛିଡ଼େଇ ନେବା, ଯାହାଫଳରେ ଆମକୁ ପିଠା ତିଆରି କରିବା ପାଇଁ ସୁବିଧା ହେବ। ସେଥିପାଇଁ ଆମେ କିଛି ନଡ଼ିଆ ପୁର, ନଡ଼ିଆ ପୁର ବନେଇବା ପାଇଁ ହେଲେ, ଆମେ ଛଣା ପିଠା କରିବା ପାଇଁ ହେଲେ, ଗୁଡ଼ରେ ପୁରଟାକୁ ପାଗ ଧରିବା ପାଇଁ ପ୍ରଥମେ ଆମେ ଗୁଡ଼କୁ ଗରମ କରି ନେବା। କିଛି ସମୟ ଗରମ ହେଲା ପରେ ଆମେ ତାକୁ କ'ଣ କରିବା? କାଟିଥିବା ନଡ଼ିଆକୁ, ପୁରିଥିବା ନଡ଼ିଆକୁ ଆମେ ତା ଦେହରେ ଛାଡ଼ିବା। ଛାଡ଼ିକି ଆମେ ତାକୁ ଧୀରେ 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 ଗୋଳେଇବା। ଦେଖନ୍ତୁ, କାରଣ ନଡ଼ିଆ ପୁରଟା ଆମେ ଗୁଡ଼ ସହିତ ନଡ଼ିଆ ପୁରଟା ତିଆରି କଲେ ଆମକୁ ପିଠା ଟିକେ ଟେଷ୍ଟି ଲାଗେ। ଆଉ ଗୁଡ଼ଟା ଆପଣଙ୍କୁ ଜାଣିଥିବେ, ଗୁଡ଼ ଦେହ ପାଇଁ ବହୁତ ଭଲ। ସେଠି ଦେଖନ୍ତୁ, ଏବେ ହେଇ ଆସିଲାଣି। ଆମେ ସେଥିରେ କ'ଣ କରିବା? ଛେଚିକି ରଖିଥିବା ଗୁଜୁରାତି ତା ଦେହରେ ଆଡ଼୍ କରିଦେଇ ତାକୁ ମିକ୍ସ କରିଦେବା। ତାପରେ ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଯେଉଁ ଆଣକୁ ଆମେ ବାହାରକୁ ବାହାର କରି ଚକଟି ନେଇଥିଲେ, ଆମେ ତାକୁ ଗୋଲେଇ ଆକାର କରି ଆମେ ତାକୁ ସେ ପୁର ତା ଭିତରେ ଭର୍ତ୍ତି କରି ଆମେ ତାକୁ ଗୋଲ ଗୋଲ ସେପ୍ ଦେବା। ସେପ୍ ଦେଲା ପରେ ଆମେ କଢ଼ାରେ ତେଲ ବସେଇବା। ତେଲ ଗରମ ହେଲା ପରେ ଆମେ ଯେଉଁ ପିଠା ତିଆରି କରିଥିବା, ଆମେ ତାକୁ କ'ଣ କରିବା? ସେଇ ଗରମ ତେଲରେ ଆମେ ତାକୁ ଛାଡ଼ି ନେବା। ଦେଖନ୍ତୁ, ଏଇଭଳିଆ ଭାବରେ ଛାଡ଼ିଦେବେ। 15-20 ମିନିଟ୍ ଇଏ ଗରମ ତେଲରେ ପଡ଼ିବ। ତାପରେ ଆମେ ଆପଣ ତାକୁ ପଦାକୁ ବାହାର କରିନେବେ। ଏବେ ହେଇଗଲା କ'ଣ?